ପଡ଼ିଗଲା। ଲକ୍ଷ୍ମୀ ଚାହିଁଛନ୍ତି, ଭଗବାନ ତାକୁ ଗୋଡ଼ରେ ଜାବୁଡ଼ି ଧରିଲେ। ଭଗବାନ ଯେତେବେଳେ ଗୋଡ଼ରେ ଜାବୁଡ଼ି ଧରିଛନ୍ତି, ସମସ୍ତେ ନେଇଗଲା ପରେ ଲକ୍ଷ୍ମୀ ଆଇଲେ। କହିଲେ କହିଲେ ପ୍ରଭୁ, କେତେ ଲୋକ ଆପଣ ବଇଛନ୍ତି। ସମସ୍ତଙ୍କୁ ମାନୁଛନ୍ତି, କଣ ସେଇଟା ପଡ଼ିଗଲା, ଆପଣ ତାକୁ ଗୋଡ଼ ତଳେ ଜାବୁଡ଼ି ଧରିଛନ୍ତି ନା? କାହିଁକି ନା ଲକ୍ଷ୍ମୀ, ଗୋଡ଼ ତଳେ ଜାବୁଡ଼ି ଧରିଲି, ଯିଏ ମୋ ପାଦକୁ ଆଶ୍ରୟ କରିଛି। ଆଜ୍ଞା, ଶାନ୍ତି କୋଉଠି ରହିଲେ? ଭଗବାନଙ୍କ ପାଦରେ। ଗଙ୍ଗା କୋଉଠି ରହିଲେ? ଭଗବାନଙ୍କ ପାଦରେ। ଆଜ୍ଞା, ସବୁ ଯାକ ଜିନିଷ ଭଗବାନଙ୍କ ପାଦରେ ଅଛି। ଯିଏ ପାଦକୁ ଆଶ୍ରୟ କରିଛି, ସେ ସବୁ ପାଇଛି। ଭଗବାନ ଶାନ୍ତି, ଶାନ୍ତି ମାଗିବା ପାଇଁ। ଆମ ଘରେ ଆଜ୍ଞା ସବୁ ଥବ, ଯଦି ଅଶାନ୍ତିର ନିଆଁ ଜଳୁଥିବ, ଆମେ ଶାନ୍ତି ପାଇବା କି? ବହୁତ ଧନ ସମ୍ପତ୍ତି ଥିବ, ଯଦି ଶରୀରରେ ଗୋଟେ ରୋଗ ଥବ, ଆମେ ଆଜ୍ଞା ଶାନ୍ତି ପାଇବା କି? ଶାନ୍ତି ପାଇବାନି। ପୁଅଟା ଆଇଏଏସ୍, ଓଏଏସ୍ ଅଫିସର ହେଇଥିବ, ବୋହୂଟା ଯଦି ଦୁଷ୍ଟ ଆସି ପଡ଼ିଯିବ, ବାବୁ ଶାନ୍ତି ପାଇବ କି? ଆମ ଘର ଶାନ୍ତି ରହିବ କି? କେବେ ହେଲେ ଶାନ୍ତି ରହିବ